ଆକ୍ସିଡେଣ୍ଟରେ ଚାଲିଗଲା ଜୀବନ। ଓଭରବ୍ରିଜ୍ ତଳକୁ ଖସିଲା ଟ୍ରକ୍। ସେଦିନ ଥିଲା ଅକ୍ଟୋବର 29 ତାରିଖ, ଠିକ୍ 5ଟା 30 ମିନିଟ୍। ଡ୍ରାଇଭର ଥିଲା ଶେଷ ଦିନ। ନିଜ ପେଟ ପାଟଣା ପାଇଁ ସାଜିଥିଲା ଡ୍ରାଇଭର। ଜାଣିନଥିଲା ଆଉ କାହା ଭୁଲ ପାଇଁ ଚାଲିଯିବ ତା ଜୀବନ। ସେ କ'ଣ ଜାଣିଥିଲା, ଓଭରବ୍ରିଜ୍ ରୂପକ କାଳ ତାକୁ ଜଗି ବସିଛି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଏ ଭୁଲ ସେଦିନ ନିଶ୍ଚିତ ଥିଲା ଏନ୍ଏଚ୍ଆଇ ଏବଂ ଏଲ୍ଏନ୍ଟି କମ୍ପାନୀର। କାହିଁକି ନା କୌଣସି କାରଣବଶତଃ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ବନ୍ଦ ଥିବା ବେଳେ ଓଭରବ୍ରିଜ୍ ଷ୍ଟାର୍ଟିଂ ପଏଣ୍ଟରେ ନଥିଲା ସେପରି ସୂଚନା ଫଳକ, ଯାହାଫଳରେ ଡ୍ରାଇଭର ଜଣକ ଜାଣି ନପାରି ଚଢ଼ି ଯାଇଥିଲା ଓଭରବ୍ରିଜ୍, ପୁଣି ଖସି ପଡ଼ିଥିଲା ଓଭରବ୍ରିଜ୍ ତଳକୁ। ଡ୍ରାଇଭର ଜଣକ ଆଖି ବୁଜି ଦେଇଥିଲା ସବୁଦିନ ପାଇଁ। ଡ୍ରାଇଭର ଜଣକୁ ସଙ୍ଗେ ସଙ୍ଗେ ନିଜ ମୋଟରସାଇକେଲରେ ଆଇଆଇସି ଫଣୀନ୍ଦ୍ର ଭୂଷଣ ଶୀର୍ଷା ମେଡିକାଲକୁ ନେଇଯାଇଥିଲେ ସତ, କିନ୍ତୁ ବଞ୍ଚାଇ ପାରିନଥିଲେ ତା ଜୀବନ। ଦର୍ଶକ ବନ୍ଧୁ, ଏ କୌଣସି କାହାଣୀ ନୁହେଁ। ଏ ଥିଲା ଓଡ଼ିଶା ପ୍ରଦେଶର ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ଝାଡ଼ପୋଖରିଆ ବଜାରର ଏକ ସତ୍ୟ ଘଟଣା। ହଁ ଦର୍ଶକ ବନ୍ଧୁ, 6 ମାସ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଦେଖିବାକୁ ବାକି ରହିଲା, ଏ ନିର୍ମିତ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେବ। ମୟୂରଭଞ୍ଜରୁ ରାଜେଶ କୁମାରଙ୍କ ରିପୋର୍ଟ, ଓଡ଼ିଆ ଲୋକାଲ ଏକ୍ସପ୍ରେସ୍।